ବସ୍ତା ବ୍ଲକରେ ଜିଲ୍ଲା ପରିଷଦ ସ୍ୱର୍ଗତ ତ୍ରିଲୋଚନ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୂର୍ବତନ ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ତ୍ରିଲୋଚନ ବେହେରାଙ୍କ ବିୟୋଗରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏକ ଶୋକସଭା ପୂର୍ବାହ୍ନ 10 ଘଟିକାରେ ବସ୍ତା ବ୍ଲକ ପରିସରରେ ଆୟୋଜିତ କରାଯାଇଥିଲା। ପ୍ରଥମେ ସ୍ୱର୍ଗତ ତ୍ରିଲୋଚନ ବେହେରାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସର୍ବପ୍ରଥମେ ବସ୍ତା ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ପରୀକ୍ଷିତ ମାହାଳିକ ସ୍ୱର୍ଗତ ଶ୍ରୀ ବେହେରାଙ୍କ ଅବଦାନ ଓ ବହୁମୁଖୀ କାର୍ଯ୍ୟକଳାପ ସମ୍ପର୍କରେ ଆଲୋକପାତ କରିଥିବା ସହିତ ଅତିଥି ପରିଚୟ କରିଥିଲେ। ପରେ ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସଙ୍କ ପୌରହିତରେ ବସ୍ତା ବିଡ଼ିଓ କୁକୁମିନି ଦାସ, ଏବିଡ଼ିଓ ଅଜୟ କୁମାର ଦେହୁରୀ, ବ୍ଲକ ଉପାଧ୍ୟକ୍ଷ ରଞ୍ଜନା ଦାସ, କୃଷି ଅଧିକାରୀ ଯଜ୍ଞଦତ୍ତ ସେଠୀ, କୃଷି ଅଧିକାରୀ ଚୈତନ୍ୟ ଚରଣ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶ୍ରୀ ବେହେରାଙ୍କ ଅବଦାନ ଅତୁଳନୀୟ ଓ ପ୍ରେରଣା, କାମ କରିବାର ଏକାଗ୍ରତା, କର୍ମନିଷ୍ଠ ବସ୍ତା ବ୍ଲକକୁ ଯଥେଷ୍ଟ ବେଶ ଆଗକୁ ନେଇଛି ବୋଲି ଆଲୋଚନା କରିଥିଲେ। ଏ କେବଳ ପଞ୍ଚାୟତ ପାଇଁ ନୁହେଁ, ସମଗ୍ର ବସ୍ତା ବ୍ଲକର କ୍ଷତି ବୋଲି କହିବା ସହିତ ସ୍ୱର୍ଗତ ବେହେରାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତବ୍ୟକ୍ତ କରିଥିଲେ। ଉକ୍ତ ବୈଠକରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଉଚ୍ଚପଦ ଅଧିକାରୀ ଯୋଗଦେଇ ସ୍ୱର୍ଗତ ଶ୍ରୀ ବେହେରାଙ୍କ ବହୁବିଧି ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।